ମୁମ୍ବାଇରେ ଆନ୍ତର୍ଜାତିକ ଚଳଚ୍ଚିତ୍ର ଫେଷ୍ଟିଭାଲରେ ସର୍ବୋତ୍ତମ ଚିନ୍ତାଧାରା ପ୍ରଦାନକାରୀ କାହାଣୀ ପୁରସ୍କାର ପାଇଛି ବିଏନ୍ଆର୍ ଫିଲ୍ମର ସାମାଜିକ କ୍ଷୁଦ୍ର ଚଳଚ୍ଚିତ୍ର ରବୈୟା। ମୋଟ 5 କୋଟି ଆନ୍ତର୍ଜାତିକ ଚଳଚ୍ଚିତ୍ର ଫେଷ୍ଟିଭାଲରୁ ପ୍ରଶଂସା ପାଇବା ପରେ ସାମାଜିକ କ୍ଷୁଦ୍ର ଚଳଚ୍ଚିତ୍ର ରବୈୟା ତାହାର ପ୍ରଥମ ପୁରସ୍କାର ଲାଭ କରିଛି। ଗତ ଅଗଷ୍ଟ ମାସ 16 ତାରିଖରେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଆୟୋଜିତ ଆନ୍ତର୍ଜାତିକ ଚଳଚ୍ଚିତ୍ର ଫେଷ୍ଟିଭାଲ ସିନେମା ଅଫ୍ ଦ ୱାର୍ଲ୍ଡ ମୁମ୍ବାଇରେ ଏହି ପୁରସ୍କାର ପାଇଛି। 23 ଦେଶର ଚଳଚ୍ଚିତ୍ର ଏହି ଫେଷ୍ଟିଭାଲରେ ଅଂଶଗ୍ରହଣ କରିଥିଲେ। ସେଥିରୁ ରବୈୟା ସର୍ବୋତ୍ତମ ଚିନ୍ତାଧାରା ପ୍ରଦାନକାରୀ କାହାଣୀ ବର୍ଷର 80 ଅଂଶଗ୍ରହଣକାରୀ ଚଳଚ୍ଚିତ୍ରଙ୍କ ମଧ୍ୟରୁ ଅନ୍ୟତମ ଥିଲା। ରବୈୟା ଫିଲ୍ମକୁ ବିଚାରପତି ଓ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। ଗତ ଜୁଲାଇ ମାସରେ ଲିଫ୍ଟ ଅଫ୍ ନେସନ୍ସ ଫିଲ୍ମ ଫେଷ୍ଟିଭାଲ ୟୁକେରେ ଚଳଚ୍ଚିତ୍ରଟି ବିଶ୍ୱ ଚଳଚ୍ଚିତ୍ର ମହୋତ୍ସବରେ ପ୍ରିମିୟର ହୋଇଥିଲା। ନିକଟରେ ଫିଲ୍ମଟି ଏସିଆ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଫେଷ୍ଟିଭାଲ ଜାପାନ ଏବଂ ଆସିକ୍ସ ଡୋକ୍ଫେଷ୍ଟ ୟୁକେରେ ଅଫିସିଆଲ ସିଲେକ୍ସନ ପ୍ରାପ୍ତ କରିଛି। ଏହି ମହୋତ୍ସବ ଆସନ୍ତା ସେପ୍ଟେମ୍ବର ମାସରେ ଆୟୋଜିତ ହେବ। ତ ଏଇଟା ଆମର ଫିଲ୍ମଟା ବେଷ୍ଟ ଅଛି, ଗୋଟେ ଟ୍ରୁ ଷ୍ଟୋରି ଯେମିତି ମୁଁ କହିଲି, ଗୋଟେ ଟ୍ରୁ ଷ୍ଟୋରି ଯୋଉଟାକି ଆମ ଇଣ୍ଡିଆନ ମାଇଗ୍ରେଣ୍ଟ ଲେବରର୍ସଙ୍କ ସାଙ୍ଗରେ ହେଇଥିଲା ଏପ୍ରିଲ ମାସରେ, ତା ଉପରେ ଏଇଟା ବେଷ୍ଟ ଅଛି। ଆଉ ଆମକୁ ଏତେ ଭଲ ରିସେପ୍ସନ ମିଳିଥିବା ହେତୁ ଆମ କମ୍ପ୍ଲିଟ୍ ଟିମ୍ ବହୁତ ଖୁସି ଅଛନ୍ତି। ଆଉ ଆଗକୁ ମଧ୍ୟ ଆମେ ଆଶା କରୁଛୁ ଯେ ଏଇଟା ଆହୁରି ବି ଫିଲ୍ମ ଫେଷ୍ଟିଭାଲରେ ତାକୁ ରିକଗ୍ନେସନ ମିଳିବ, ଆଉ ଅଡିଏନ୍ସଙ୍କଠୁ ବି ଆହୁରି ଅଧିକ ତାକୁ ପ୍ରଶଂସା ଆପ୍ରିସିଏସନ ମିଳିବ, ଏଇଟା ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗୁଛି ନ୍ୟୁଜ୍ଟା ଶୁଣିକି ଦ୍ୟାଟ୍ ରବୈୟା ହାଜ୍ ବିନ୍ ଡୁଇଙ୍ଗ ଲଡ୍ ଅଫ୍ ୟୁ ନୋ ଆକୁଲେଟ୍ସ ଆଣ୍ଡ ଆୱାର୍ଡ୍ସ ରିସେଣ୍ଟଲି ଇନ୍ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ମୁମ୍ବାଇ ତରଫରୁ ଆମକୁ ଗୋଟେ ବଢ଼ିଆ ଆୱାର୍ଡ ମିଳିଛି ଆଣ୍ଡ ଦେନ୍ ରିଅଲି ଫିଲ୍ସ ଗ୍ରେଟ୍ ୟୁ ନୋ। ରବୈୟା ଏକ ପ୍ରକୃତ କାହାଣୀ ଏବଂ ଜାତୀୟ ଲକ୍ଡାଉନ୍ ସମୟରେ ସାରା ଭାରତରେ ଘଟିଥିବା କିଛି ବାସ୍ତବ ଘଟଣା ଉପରେ ଆଧାରିତ। ରବୈୟା ଅର୍ଥ ମନୋଭାବ, ଯେଉଁଥିରେ କରୋନା ସମୟରେ ଭାରତରେ ପ୍ରବାସୀ ଶ୍ରମିକମାନଙ୍କର ଅସାଧାରଣ ପାର୍ଶ୍ୱକୁ ଦେଖାଇବାର ପ୍ରୟାସ କରାଯାଇଛି। ଗତ ମେ ମାସରେ ନିର୍ମିତ ଏହି ଫିଲ୍ମଟି ଫୋନ୍ କ୍ୟାମେରାରେ ଏବଂ ଅଭିନେତାମାନେ ନିଜ ନିଜ ଘରେ ରହି ସୁଟିଂ କରିଛନ୍ତି। ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ନିର୍ମାତା ବିଶ୍ୱନାଥ ରଥ ଚଳଚ୍ଚିତ୍ରଟି ଲେଖିଛନ୍ତି ଏବଂ ଭର୍ଚୁଆଲ୍ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରୀତିଶ ଆର୍ ଦାସ କାର୍ଯ୍ୟକାରୀ ନିର୍ମାତା, ଆଶିଷ କୁମାର ଓ ରୋହିତ କାକଡ଼େ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ଇଣ୍ଡିଆ ଜିତେଗା ଶୀର୍ଷକରେ ଏକ ଥିମ୍ ସଙ୍ଗ ରହିଛି, ଯାହାର ପ୍ରସ୍ତୁତ ପଛରେ ବିଶ୍ୱନାଥ ଏବଂ ବଙ୍କିମ୍ ପଟେଲ ରହିଛନ୍ତି। ବିରାଟ ଦାସ ଗୁପ୍ତା ସମ୍ପାଦନା ସାଉଣ୍ଡ ଡିଜାଇନ୍ କରିଛନ୍ତି। ବିନାୟକ ପୂର୍ବରୁ ବିଶ୍ୱନାଥଙ୍କ ସହ ତାଙ୍କର ପୁରସ୍କାର ପ୍ରାପ୍ତ ଡକ୍ୟୁମେଣ୍ଟାରୀ କୋଟପାଡ ବବିଙ୍ଗରେ କାମ କରିଛନ୍ତି। ଏଭଳି ସଫଳତା ପାଇଁ ବିଶ୍ୱନାଥଙ୍କ ପରିବାର ମଧ୍ୟରେ ଖୁସିରେ ଲହରି ଖେଳିଯାଇଛି। ଲାଗୁଛି କି ମୋ ଫିଲ୍ମ ରବୈୟାକୁ ଏତେ ସକ୍ସେସ ମିଳୁଛି, ଏତେ ରିକଗ୍ନିସନ୍ସ ମିଳୁଛି ଏତେ ସବୁ ଜାଗାରୁ, ବଟ୍ ଟୁ ବି ଅନେଷ୍ଟ ଯେତେବେଳେ ଆମେ ଫିଲ୍ମ କରିବାକୁ ଭାବିଥିଲୁ ଆମେ କେହି ଭାବିନଥିଲୁ କି ଆମକୁ ଏତେ ସବୁ ଜାଗାରୁ ଏତେ ପ୍ରଶଂସା ମିଳିବ, ଏତେ ରିକଗ୍ନିସନ୍ସ ମିଳିବ। ଆମେ ବସ୍ ଜେନେରାଲି ଗୋଟେ ଛୋଟ ଫିଲ୍ମଟେ ଆମେ କରିଥିଲୁ, ଗୋଟେ ଭଲ ଫିଲ୍ମଟେ, ଗୋଟେ ଭଲ ଥଟ୍ ଉପରେ, ଗୋଟେ ଭଲ କନସେପ୍ଟ ଉପରେ, ବିକଜ୍ ଆମେ ଚାହୁଁଥିଲୁ କି ଏଇ ଯେଉଁ କନସେପ୍ଟଟା ଏଇଟା ଲୋକମାନଙ୍କ ପାଖରେ ଏଇଟା ପହଞ୍ଚୁ, ଯାହାଦ୍ୱାରା କି ତାଙ୍କ ଭିତରେ ଚେଞ୍ଜେସ୍ ଆସିବ, ତାଙ୍କ ଥିଙ୍କିଂରେ, ତାଙ୍କ ଥଟ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆସିବ, ଡେଭଲପମେଣ୍ଟ ଆସିବ। କନସେପ୍ଟ ଅଫ୍ ବିଶ୍ୱନାଥ ବାବୁ କି ଯେଉଁ ମାଇଗ୍ରେଣ୍ଟ ଲେବରର୍ସର ମୁଭମେଣ୍ଟ ହେଉଛି ୱିଦିନ୍ ଷ୍ଟେଟ୍ସ ଆଣ୍ଡ ଅଲ୍ ଦେୟାର ଏକ୍ସପିରିଏନ୍ସେସ୍, ତାଙ୍କର କିଭଳି ଏକ୍ସପିରିଏନ୍ସ ରହିଛି, ଅନ୍ୟାନ୍ୟ ଷ୍ଟେଟ୍ର ଲୋକଙ୍କର କ'ଣ ଏକ୍ସପିରିଏନ୍ସ ରହିଛି, ଇଟ୍ ୱାଜ୍ ଅ ଥଟ୍ ପ୍ରୋଭୋକିଂ ମୁଭି ଡେଫିନେଟ୍ଲି। ଇଟ୍ ହାଜ୍ ଷ୍ଟଟ୍ ଅ ଲଟ୍ ଇନ୍ ଦିସ୍ ଶର୍ଟ 8 minutes, ଇଟ୍ ହାଜ୍ ଅ ମେସେଜ୍ ୱିଚ୍ ଇଜ୍ ଭେରି କ୍ଲିଅର୍ ଦ୍ୟାଟ୍ ଆମର ସୋଚ୍ ଉପରେ ସବୁ ଡିପେଣ୍ଡ କରେ, ଆମେ କେଉଁ ଭଳିଆ ଭାବନା ରଖିଛୁ ମନରେ, ଆଣ୍ଡ ସେଥିରେ ବହୁତ କିଛି ପରିବର୍ତ୍ତନ ହୋଇପାରେ। ଆଇ ଆମ୍ ଗ୍ଲାଡ୍ ଦଟ୍ ଆଇ ଆମ୍ ଅଲ୍ସୋ ଆସୋସିଏଟେଡ୍ ୱିଥ୍ ଦିସ୍ ମୁଭି ଆଣ୍ଡ ଆଇ ଥ୍ୟାଙ୍କ୍ ଦ ଟିମ୍ ୱାନ୍ସ ଅଗେନ୍। ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ପ୍ରୟାସର ସଫଳତା ଦେଖିବାକୁ ମିଳିଛି। ଡକ୍ୟୁମେଣ୍ଟାରୀ ହେଉ ବା କ୍ଷୁଦ୍ର ଚଳଚ୍ଚିତ୍ର, ଗୋଟେ ପରେ ଗୋଟିଏ ସଫଳତା ହାସଲ କରିଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଜୟପୁର ଅଞ୍ଚଳର ଯୁବ ନିର୍ଦ୍ଦେଶକ ବିଶ୍ୱନାଥ ରଥ। ପୁଣି ଆଗକୁ ଆହୁରି ସଫଳତା ହାସଲ କରନ୍ତୁ, ଏହା ହିଁ ସମସ୍ତଙ୍କ କାମନା। କୋରାପୁଟ କୋଟପାଡ଼ରୁ ଥବିର ସମରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।